ଛନ୍ ଆମର ପ୍ରତିନିଧି ଦୀପକ ଦାସ। ଆଇଚେ ଋତୁରାଜ ବସନ୍ତ, ଯେନେ କି ନଦୀ ନାଳଠୁ ଆରମ୍ଭ କରି ରାସ୍ତାଘାଟ ସବୁଆଡେ ଲାଲ ବର୍ଣ୍ଣରେ ଛାଇ ଯାଇଛି। ବୌଦ୍ଧ ଜିଲ୍ଲା ପୁରପଲ୍ଲୀନେ ଲାଲ ବର୍ଣ୍ଣରେ ଫୁଟିଛେ ପଲସା ଫୁଲ। ପଲସା ଫୁଲ ଏତେ ସୁନ୍ଦର ଦିଶୁଛେ ଯେ ଲୋକଙ୍କୁ ଆକୃଷ୍ଟ କରୁଛେ। କବି ଆର ଭାବୁକ ସେମାନେ ଏବେ ଏକାକାର ହେଇଯାଇଛ। କଥାରେ ନାଇଁ ନ ପଲସା ଫୁଲର ବାସ ନାଇଁ ନ ତା ରସ। ଆଜ୍ଞା, ଓଟିଭି ସ୍ୱାଗତ। ବସନ୍ତ ଋତୁରାଜ ବସନ୍ତ ଆଇଛି, ଆଇବାର ଉତ୍ତରୁ ସବୁଆଡେ ଛାଇ ଯାଇଛେ ଲାଲ ବର୍ଣ୍ଣର ପଲସା ଫୁଲ ଆଉ ସିମିଲ ଫୁଲ। ଏହାକୁ ନେଇକି ଆପଣ କାଁ ରଖିଛନ୍ କବିତା? ଯେ ବସନ୍ତକୁ ତମେ ଓହ୍ଲେଇ ପଡ଼ିଛ ଫାଲ୍ଗୁନ ଆଉ ଚୈତ୍ରରେ, ଓଠରେ ତମର ପଳାସ ରଙ୍ଗ, ଗଭାରେ ଖୁସିମିଳି ଫୁଲର ବାସ୍ନା ଶୋଭା ପାଉଛି ଗୋ ଏଇ ଋତୁରାଜ ବସନ୍ତରେ। ଋତୁରାଜ ବସନ୍ତ, ତମେ ଲୁଚେଇ ରଖିଛ ତମ ଯୌବନର ଚିତ୍ରକୁ ମହୁଲ ଫୁଲର ସ୍ୱାଦ ଭରା ଅମୃତ ଭାଣ୍ଡରେ। ବସନ୍ତ ଗୋ, ତମେ ଆସିଛ, ରଙ୍ଗ ହିଁ ଆଣିଛ ଆଉ ଷଟ୍ ଷଟ୍ ସରର କନ୍ଦର୍ପ ର ଛଅଟି ବାଣରେ ପଳାସକୁ ଖଞ୍ଜିଛ, ଶିମିଳିକୁ ଖଞ୍ଜିଛ, ଖଞ୍ଜିଛ ପୁଣି ମହୁଲ। କେମିତି କହିବି, ତମେ ଗୋ ବସନ୍ତ ଆସିଅଛ ଏଇ ପ୍ରେମିକା ରୂପରେ ପୃଥିବୀ ଉପରେ, କରିବାକୁ ତମ ନାହିଁ ତୁଲ। ରଙ୍ଗ ଭରା ତୁ ସୁରଭି ବିହୀନ, କିନ୍ତୁ ସମସ୍ତଙ୍କ ତୁ ମୋହୁଛୁ ମନ। ଏ ଜଗତ ଜନଙ୍କ ଅତି ଆପଣାର ତୁ ପଲସା ଫୁଲ, ଫୁଲରେ ଫୁଲ ତୁ ପଲସା ଫୁଲ। ଋତୁରାଜେ ଆସୁ ସୁନ୍ଦର ଦେଇ ତୁ ମୂଲ। ସାଧବ ବୋହୁ ତୁ ଲାଲ ଟୁକ୍ ଟୁକ୍ ସାଧବ ବୋହୁ, କୋଉଠି ଅଛୁ ତୁ କୋଉଠି ଥାଉ, କିନ୍ତୁ ସାଧବ ବୋହୁର ପାଦଟି ନାହିଁ, ଗଛ ଡାଳରେ ସେ ରହନି। ଧରଣୀ ରାଣୀ ସଜେଇ ହେଇକି ଆଜି ସେଇ ଫୁଲରେ। ସବୁ ଫୁଲର ଅନନ୍ୟ ହେଉଛି ପଲସା ଫୁଲ। ପଲସା ଫୁଲ ଇଏ ହେଉଛି ଧରଣୀ ରାଣୀର ଗୋଟିଏ ଅନବଦ୍ୟ ଉପହାର, ଯାହା ସୌନ୍ଦର୍ଯ୍ୟରେ ବିମୋହିତ କରିଥାଏ। ପଲାସ ଫୁଲ ଦିଏ ସଂକେତ, ଧରାକୁ ଆସିଛି ବୋଲି ବସନ୍ତ। ହସି ହସି ହସାଏ ସିଏ, କରେ ଚୋରି ସଭିଙ୍କ ମନ। ନବପ୍ରସ୍ଫୁଟିତ ରୂପ ଲାବଣ୍ୟରେ ବିମଣ୍ଡିତା, ସୌନ୍ଦର୍ଯ୍ୟ ବନର ସିଏ ରୂପ ମାଧୁରୀ। ହାସ୍ୟମୟୀ ଲାସ୍ୟମୟୀ ଦୂରେ ଥାଇ ଦିଶେ କେଡ଼େ ସୁନ୍ଦର, ବନ ପ୍ରାନ୍ତରେ ପଥ ପ୍ରାନ୍ତରେ। ବୌଦ୍ଧରୁ ଦୀପକ ଦତ୍ତ, ଓଟିଭି।